ପ୍ରବାସୀ ଶ୍ରମିକର ପରିଚୟ ବଦଳରେ ଏବେ ସେ ପାଲଟିଛନ୍ତି ଜଣେ ସଫଳ ଚାଷୀ। ପିଲାଛୁଆଙ୍କୁ ଛାଡ଼ି ଆଉ ତାଙ୍କୁ ପ୍ରବାସରେ ଏକା ଯାଇ ରହିବାକୁ ପଡ଼ୁନି। ନିଜ ଗାଁରେ ବାଡ଼ି ବଗିଚା କରି ଅଧିକ ଆୟ କରୁଛନ୍ତି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରପୋଷି ବ୍ଲକ ଜୁନା ଗାଁର ସୁଶାନ୍ତ ନାୟକ। ସୁଶାନ୍ତ ଏବେ ନିଜ ପତ୍ନୀ ଓ ପରିବାର ପାଇଁ ମଧ୍ୟ ଦେଇପାରୁଛନ୍ତି ସମୟ। ସ୍ୱାମୀଙ୍କ ସହିତ ଏକାଠି ରହି କାମରେ ସହଯୋଗ କରିପାରୁଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ସୁଶାନ୍ତଙ୍କ ପତ୍ନୀ ନେତ୍ରମଣି। ନେତ୍ରମଣି କହନ୍ତି, ଦିନେ ପରିବାର ପ୍ରତିପୋଷଣ ପାଇଁ ମୋ ସ୍ୱାମୀ ପ୍ରବାସ ଯାଇ ବହୁ କଷ୍ଟରେ ଥିଲେ, ଅଳ୍ପ ପଇସା ପାଉଥିଲେ, ଆଉ ଏବେ ଚାଷ କରୁଛୁ, ଭଲରେ ଚଳୁଛୁ। ଚୁନା ଗାଁର ବାସିନ୍ଦା ପ୍ରଦୀପ ନାୟକ କହନ୍ତି, ସୁଶାନ୍ତ ଚାଷରେ ମନ ଦେବା ଦ୍ୱାରା ନିଜର ବିକାଶ କରିପାରିଛନ୍ତି। ପାଣିରେ ଅଳ୍ପ ପଇସାରେ କାମ କରିଥିଲେ, ବହୁତ କଷ୍ଟ କରି ଆମେ ସେ ସେତିକି ପଇସାରେ ହିଁ ଚଳୁଥିଲୁ। ଏବେ ଆମେ ଚାଷବାସ କରି ବହୁତ ଲୋକମାନଙ୍କଠୁ ଜମି ପାଇବି ଚାଷବାସ କରୁଛୁ, ଏବେ ଭଲ ଚଳୁଛୁ, ପୁଅକୁ ବି ପାଠ ପଢ଼େଇ ପାରୁଛୁ, ଆଉ ବନ୍ଧୁବାସିଆ ବି କୁଆଡ଼େ ଯାଇ ନ ପାରୁଥିଲୁ। ପଇସା ନୁହେଁ, ଆଉ ପଇସା ଥିଲେ ସିନା ଆମେ ଯିବୁ ବନ୍ଧୁବାସିଆ। ଏବେ ଚାଷବାସ କରି ପଇସା ପତ୍ର ବି ସବୁକିଛି ହେଉଛି, ଆଉ ଏବେ ଜମି ଫମି ବି ବହୁତ ଲୋକମାନେ ବି ଆମକୁ ଯାଚୁଛନ୍ତି ଦେଉଛନ୍ତି, ଆମେ ବି ତାଙ୍କୁ ପଇସା ପତ୍ର ଦେଇକି ଚାଷବାସ ବି ଆମେ କରୁଛୁ। ସେ କଲିକତାରେ 12 ବର୍ଷ ଗୋଟେ କମ୍ପାନୀରେ କାମ କରୁଥିଲେ, ସେଠି ସକ୍ସେସଫୁଲ୍ ହୋଇପାରିଲେନି, ଆଉ ପଇସାର ଟିକେ ପ୍ରଭାବ କମ୍ ହେଲା, ତେଣୁକରି ସେ ଚାଷରେ ଫୋକସ୍ କଲେ, ଆଉ ଚାଷ ଫୋକସ୍ କରିବା ଦ୍ୱାରା ତାଙ୍କର କିଛିଟା ଡେଭଲପ୍ ହୋଇଛି, ଆଉ ଭଲସେ ମେଣ୍ଟେନାନ୍ସ କରିପାରୁଛନ୍ତି, ଆଉ ତାଙ୍କର ଚାଷ ବୃତ୍ତିଟା ରହିଛି ଏବଂ ଆମକୁ ମଧ୍ୟ ସହଯୋଗ କରୁଛନ୍ତି। କମ୍ପାନୀ ବନ୍ଦ ହୋଇଯିବା ପରେ ଗାଁକୁ ଫେରି ଚାଷରେ ମନ ଦେଇଥିଲେ ସୁଶାନ୍ତ। କିଛି ଜମି ନିଜର ଥିବାବେଳେ ଆଉ କିଛି ଜମି ଭାଗରେ ଚାଷ ପାଇଁ ଆଣିଥିଲେ। ଚାରିପଟ ବାଡ଼ ବୁଜି ଆରମ୍ଭ କଲେ ବାଇଗଣ, ବିନ୍ସ, ମଟର, ବିଲାତି, ଲଙ୍କା, ଶିମ୍ବ, ମୁଗ, ବିରି ଆଉ ସୋରିଷ ଚାଷ। ସବୁଜ ଓ ହଳଦୀ ରଙ୍ଗର କ୍ଷେତ ସୁଶାନ୍ତଙ୍କ ଆୟ ବଢ଼ାଇବାରେ ସହଯୋଗ କରିଥିଲା। ସୁଶାନ୍ତ କହନ୍ତି, ମୁଁ 12 ବର୍ଷ ଧରି ସେଠାରେ କାମ କରୁଥିଲି। କମ୍ପାନୀ ମାସକୁ 7,000 ଭାବେ ବର୍ଷକୁ 84,000 ଟଙ୍କା ଦରମା ଦେଉଥିବା ବେଳେ ଏବେ ଚାଷରୁ ବାର୍ଷିକ 2 ଲକ୍ଷ ଟଙ୍କା ଆୟ ହୋଇପାରୁଛି। ମୋ ପାଇଁ ଆଉ କୋଲକାତାର କମ୍ପାନୀ ଲାଭଦାୟକ ନୁହେଁ, ଚାଷ ମୋ ପାଇଁ ଭଲ, ଏଥିରୁ ମୋତେ ନିରନ୍ତର ଜୀବିକା ମିଳିପାରିବ। ପୀତାମ୍ବର ନାୟକ କହନ୍ତି, ସୁଶାନ୍ତ ଚାଷକୁ ଫେରିବା ପରେ ତାଙ୍କର ବିକାଶ ହୋଇଛି, ଗାଁରେ ଭଲରେ ଚଳୁଛନ୍ତି। ଚାଷ ପ୍ରତି ମୋର ଆଗ୍ରହ ହେଲା, ମୁଁ କଲିକତାରେ ଥିଲି, କଲିକତାରେ ମୁଁ ଗାର୍ଡ଼େନରେ କାମ କରୁଥିଲି, ସେଠି 7,000 ଟଙ୍କା ପାଉଥିଲି। ତାପରେ ଲକଡାଉନ ପରେ ମୁଁ ଘରକୁ ଆସି ମୋ ନିଜ ଜମି ଆଉ ଲୋକ ଜମି ସଞ୍ଜାରେ ନେଇ ଲୋକମାନଙ୍କୁ କାମରେ ଲଗାଇ ମୁଁ ଯେତେ ଟଙ୍କା କମ୍ପାନୀରେ ପାଉଥିଲି ତାଠୁ ମୁଁ ଅଧିକା ପାଇ ମୋର ସଂସାର ଚଳାଇ ମୁଁ ଅଧିକା ପଇସା ପାଉଛି। ନା, ସେଠି କମ୍ପାନୀରେ ଥାଇକରି ବାହାରିଲେ, କିନ୍ତୁ ତାଙ୍କର ସ୍ତ୍ରୀ ଏଠି ରହିଲା, ସେ ସେଠି କାମ କଲେ, ଏମିତି ଦୁଃଖ କଷ୍ଟରେ ସେ ବହୁତ କଷ୍ଟରେ ଚଳୁଥିଲେ, କିନ୍ତୁ ଯେତେବେଳେ ଲକଡାଉନ ପରେ ସେ ଆସିଲେ, ଆସିଲା ପରେ ଏଠି ସେ ଚାଷବାସ ଆରମ୍ଭ କଲେ, ଚାଷବାସ ଆରମ୍ଭ କରି ବର୍ତ୍ତମାନ ଭଲରେ ଚଳୁଛନ୍ତି, ଏଠି ମାନେ ଘର ପରିବାର ସହିତ ରହୁଛନ୍ତି, କିନ୍ତୁ ଭଲରେ ଚାଷବାସ କରି ଚଳୁଛନ୍ତି, କିନ୍ତୁ ଆଗରୁ ସେ ବହୁତ କଷ୍ଟରେ ଚଳୁଥିଲେ, କେଉଁଦିନ ଅଳୁଆ ଖାଇତେ ପାଉଥିଲେ, କେଉଁଦିନ ନାହିଁ, ଏମିତି ଲୋକଙ୍କ ଘରେ ବି କାମଦାମ ଯାଇକରି କରୁଥିଲେ, ଏଇଭଳି ଭାବରେ ସେ କଷ୍ଟରେ ସବୁ ଚଳୁଥିଲେ। ତାଙ୍କ ବାପା ବି ମାନେ ଜଙ୍ଗଲରୁ କାଠ ଭାରି ଆଣିଲେ ଯାଇକି ସେମାନଙ୍କୁ ପୋଷିଥିଲା, ଏଇଭଳି ବର୍ତ୍ତମାନ ଯାହା ବି ହେଉ ସେମାନେ ବଡ଼ ହେଲା ପରେ ଚାଷ କରିକି ଟିକେ ସେମାନେ ଆଗକୁ ଯାଉଛନ୍ତି। ଖୁବ୍ କମ୍ ମଜୁରିରେ ପ୍ରବାସରେ ଖଟୁଥିବା ଶ୍ରମିକମାନେ ନିଜ ଗାଁ ମାଟିରେ ସଫଳତାପୂର୍ବକ ସୁଶାନ୍ତଙ୍କ ପରି ଜୀବିକା କରିପାରିବେ, ଏକଥା ସୁଶାନ୍ତ ପ୍ରମାଣିତ କରିଛନ୍ତି। ମୟୂରଭଞ୍ଜ ବାଙ୍ଗିରପୋଷରୁ ଆଲୋକ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।